ଜୟ ଜଗନ୍ନାଥ। ଓମ୍ ସାଇ ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲର ଭାଗ୍ୟରଥ କାର୍ଯ୍ୟକ୍ରମକୁ ମୁଁ ବିଜୟ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ହାତୀ ସମ୍ପର୍କରେ ଆଲୋଚନା କରିବା। ଆମେ ଦେଖିଥାନ୍ତି ଘରେ ଅଧିକାଂଶ ଲୋକ ହାତୀ ରଖିବାକୁ, ହାତୀର ପ୍ରତିମୂର୍ତ୍ତି, ହାତୀର ଫଟୋ ରଖିବାକୁ ବହୁତ ଭଲ ପାଇଥାନ୍ତି। ଏହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଶୁଭପ୍ରଦ। କିନ୍ତୁ ହାତୀ, କେଉଁ ହାତୀ କେଉଁଠି ରଖିବା ବା କେଉଁ ଚିତ୍ର ରଖିବା, ହାତୀର କେଉଁଭଳି ଚିତ୍ର ରଖିବା, ତାହା ମଧ୍ୟ ଜାଣିବା ଜରୁରୀ। ହାତୀ ସୌଭାଗ୍ୟର ପ୍ରତୀକ। ଆମେ ତେଣୁ ଆମେ ହାତୀ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଠିକ ଦିଗରେ, ଠିକ ସ୍ଥାନରେ ରଖିଥାନ୍ତି, ତାହେଲେ ଆମେ ଆମ ଘର ସୌଭାଗ୍ୟର ପରିପୂର୍ଣ୍ଣ ହୋଇଯାଏ। ହାତୀ ଯେତେବେଳେ ଆମେ ଆଣୁଛନ୍ତି, ଚିତ୍ର ହେଉ ବା ମୂର୍ତ୍ତି ହେଉ, ଯଦି ଚିତ୍ର ଆଣୁଛନ୍ତି, ଦେଖିବା ଅଧିକ ମୁଣ୍ଡ ଥିବା ହାତୀ। ଆପଣ ଦେଖିଥିବେ ଗୋଟେ, ଆମେ ସମସ୍ତେ ଦେଖିଥାନ୍ତି ହାତୀର ଗୋଟିଏ ମୁଣ୍ଡ। ହାତୀର ମଧ୍ୟ ଅଧିକ ମୁଣ୍ଡ ଅଛି, ଯାହା ଐରାବତ ହାତୀ। ଯଦି ଆମେ ଘରେ ଐରାବତ ହାତୀ ରଖୁଛନ୍ତି, ତାହା ଭାଗ୍ୟର, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିଥାଏ। ଐରାବତ ଯେମିତି ଦୁର୍ଲଭ, ଭାଗ୍ୟ ମଧ୍ୟ ଦୁର୍ଲଭ। ହିନ୍ଦୁ ଧର୍ମ ଅନୁସାରେ ସମୁଦ୍ର ମନ୍ଥନରୁ ଐରାବତ ହାତୀ ମିଳିଥିଲା। ଆପଣ ସମସ୍ତେ ଜାଣିଛନ୍ତି ଏ କଥା। ଦେବରାଜ ଇନ୍ଦ୍ରଙ୍କର ବାହନ ଐରାବତ ହାତୀ। ଐରାବତ ଦେବଶକ୍ତିର ପ୍ରତୀକ, ଦେବଶକ୍ତିର ସ୍ୱାମୀ, ଦୈବୀଶକ୍ତିର ସ୍ୱାମୀ। ଐରାବତ ହାତୀର ଫଟୋ କିମ୍ବା ମୂର୍ତ୍ତି ଘରର ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଏଭଳି କଲେ ଆପଣଙ୍କର ଭାଗ୍ୟର ଦ୍ୱାର ଖୁବ୍ ଶୀଘ୍ର ଖୋଲିଯିବ। ଉର୍ଜାଙ୍କର, ସକାରାତ୍ମକ ଉର୍ଜାଙ୍କର ଆଶୀର୍ବାଦ ମିଳିବ। ଏଭଳି କଲେ ଭାଗ୍ୟର ଦ୍ୱାର ତୁରନ୍ତ ଖୋଲିଥାଏ। ଉର୍ଜାଙ୍କର ବା ଆଶୀର୍ବାଦ, ଦୈବୀଶକ୍ତି ଆଶୀର୍ବାଦ ଆପଣଙ୍କ ପ୍ରାପ୍ତ ହୋଇଥାନ୍ତି। ସେହିପରି ଆମେ ଆଉ ଗୋଟେ ହାତୀ କଥା ଆମେ ଆଲୋଚନା କରିବା। ଧଳା ଯଦି ଆପଣ ଲଗାଉଛନ୍ତି, ଧଳା ହାତୀର ଫଟୋ ମଧ୍ୟ ଆପଣ ଲଗାଇ ପାରିବେ। ଧଳା ହାତୀର ମୂର୍ତ୍ତି ମଧ୍ୟ ଲଗାଇ ରଖିପାରିବେ। ଧ୍ୟାନ ରଖନ୍ତୁ ଯେମିତି ହାତୀର ଶୁଣ୍ଢ ତଳ ଆଡ଼କୁ ହୋଇଥିବା ଜରୁରୀ। ବିଭିନ୍ନ ପ୍ରକାରର ହାତୀର ଶୁଣ୍ଢ ରହିଛି, ଦେଖିବେ ଚିତ୍ରରେ, କିନ୍ତୁ ବିଶେଷ କରି ହାତୀର ଶୁଣ୍ଢ ତଳ ଆଡ଼କୁ ହୋଇଥିଲେ ଉତ୍ତମ। ଏଭଳି ଭାବରେ ହାତୀର ଫଟୋ ଲଗାନ୍ତୁ, ଦେଖିବେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ।